ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଗାଇସ୍। ମୁଁ ଆପଣଙ୍କର ଖାଣ୍ଟି ଓଡ଼ିଆଣୀ ଗାଇସ୍। ଆପଣ ମାନେ ତ ସବୁବେଳେ ଗୁପଚୁପ, ଏମିତି ଗୁପଚୁପ କେବେ ଘରେ ବନେଇକି ଖାଇଛନ୍ତି କି ଗାଇସ୍? ତାହେଲେ ଚାଲନ୍ତୁ ବନେଇବା ଗାଇସ୍, ବିଗ୍ ପତ୍ରରେ ବିଗ୍ ଗୁପଚୁପ ଥାଳି। ପ୍ରଥମେ ଗୁପଚୁପ ନେଇ ନେକ୍ସଟ କ୍ୟା କରି, ଆଳୁକୁ ସିଝେଇ ଦେଇ ଆଳୁରେ ଲଙ୍କା ଦେଇ, ଲୁଣ ଦେଇ, ପିଆଜ ଦେଇ, ବାଦାମ ଦେଇ ଆଉ ଭଲ ଭାବରେ ଚକଟି ଦେଇ, ତାପରେ ଗାଇସ୍, ତେନ୍ତୁଳି ଖଟାକୁ ଫୁଟେଇ ଦେଇ ଆଉ ସବୁ ଗୁପଚୁପରେ ଠୁପେ ଠୁପେ ପକେଇ ଦେଇ, ନେକ୍ସଟ ପିଆଜ, କାକୁଡି, ଗାଜରକୁ ଚୁନ ଚୁନ କରି କାଟି ଦେଇ ଆଉ ସବୁ ଗୁପଚୁପରେ ବୁଣି ଦେଇ, ତାପରେ ଗାଇସ୍, ଆମ ବିଚାରା ଗୁପଚୁପ ମାନଙ୍କ ଉପରେ ସେଉ ଟିକେ ଛିଞ୍ଚି ଦେଇ ଆଉ ବାଦାମ ଗୁଡିକ ଫୋପାଡ଼ି ଦେଇ, ତାପରେ ଦହି ପକେଇ ଦେଇ ତ ହେଇଯାଇସ୍ ଆମର ବିଗ୍ ଗୁପଚୁପ ଥାଳି ଗାଇସ୍। ଆପଣ ମାନେ ଗୁପଚୁପ ଖାଇଲା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସତ କହିବେ। ପାଦର ପାଉଁଜିର ଶବ୍ଦ ସତରେ କେତେ ଖୁସି ଲାଗେ ନା ଗାଇସ୍? ହେଲେ ଗାଇସ୍, ଯଦି ଏହି ଶବ୍ଦ ରାତି 12ଟା ବେଳେ ଆସେ, କଣ ଗାଇସ୍, କଲିଜା ଥରେଇ ଦିଏ ନା? ଆପଣ ମାନଙ୍କର କାହା ସହ ଏମିତି ହେଇସ୍, କମେଣ୍ଟରେ କହିସ୍। ରହିଲି ଗାଇସ୍, ଜୟ ଜଗନ୍ନାଥ।